ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ବିଷୟ ହେଉଛି ପୋଷଣ। ଆମେ ଆଜି ଏଇ ପୋଷଣ ବିଷୟରେ ଡିଟେଲ୍ସରେ ଜାଣିବା। ପୋଷଣ କ'ଣ, ପୋଷଣର ପ୍ରକାର ଭେଦ କ'ଣ, ଏ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଠିକ ଅଛି? ପ୍ରଥମେ ଆମେ ଜାଣିବା ପୋଷଣ କ'ଣ। ଆମେ ସମସ୍ତେ ବଞ୍ଚିବା ପାଇଁ ଖାଦ୍ୟ ଖାଆନ୍ତି। ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ଶକ୍ତି ମିଳେ। ତା ସହିତ କ'ଣ, ଆମ ଶରୀରର ବିକାଶ ଘଟେ। ବିକାଶ ଅର୍ଥ ଆମେ ଛୋଟ ଥିଲେ, ଆଜି ଏତେ ବଡ଼ ହେଇଛନ୍ତି ସେଇ ଖାଦ୍ୟ ଖାଇବା ଦ୍ୱାରା। ତା ସହିତ ଆମ ଶରୀରର କ୍ଷୟକ୍ଷତି ପୂରଣ ହୁଏ। କୋଉଠି ଛିଣ୍ଡିଗଲେ, କଟିଗଲେ, ଏ ଜିନିଷକୁ ଆମେ ଅଟୋମେଟିକ୍ ଖାଦ୍ୟ ଖାଇବା ଦ୍ୱାରା ହିଁ ସେ ମରାମତି ହେଇକି ସେ ଜାଗା ଠିକ୍ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସେ। ଏଇ ଯୋଉ ଟୋଟାଲ ପ୍ରକ୍ରିୟାଟାକୁ ଆମେ ପୋଷଣ କହିଥାଉ। କ'ଣ ଟୋଟାଲ ପ୍ରକ୍ରିୟାଟା, ଏବେ ଆସ ଦେଖିବା, ଆମେ ଜାଣିପାରିବା। ଠିକ ଅଛି, ଦେଖ, ପୋଷଣ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଜୀବ ନିଜ ବଞ୍ଚିବା ପାଇଁ ଆବଶ୍ୟକ ଶକ୍ତି ଏବଂ ଉପାଦାନ ଖାଦ୍ୟରୁ ଗ୍ରହଣ କରିଥାଏ। ଜୀବ, ସେ ମଣିଷ ହଉ, ବାଘ ହଉ, କୁକୁର ହଉ, ଛେଳି ହଉ, ଗଛ ବି ହଉ, ଏ ସମସ୍ତେ ବଞ୍ଚିବା ପାଇଁ ଆବଶ୍ୟକ ଶକ୍ତି, ଯାହା ସବୁ ଶକ୍ତି ଦରକାର ଏବଂ ଉପାଦାନ ଦରକାର, ଖାଦ୍ୟରୁ ଗ୍ରହଣ କରିଥାଏ। ଏଇଟାକୁ ସାଧାରଣତଃ ଆମେ ପୋଷଣ କହିଥାଉ। ଏଇ ଯୋଉ ପ୍ରକ୍ରିୟାଟାକୁ, ଏହା ଗୋଟେ ପ୍ରକ୍ରିୟା, ଏଇ ପ୍ରକ୍ରିୟାକୁ ଆମେ ପୋଷଣ କହିଥାଉ। ଏହାର ମୁଖ୍ୟ କ'ଣ? ଖାଦ୍ୟ ଖାଇବା। ଖାଦ୍ୟ ଖାଇବାଟା ବି ପୋଷଣ। ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ଯାଇକି ତାପରେ କ'ଣ ହଉଛି? ତାକୁ ହଜମ କରି ଶରୀର ଭିତରେ ବ୍ୟବହାର କରିବା। ସେଇ ଖାଦ୍ୟକୁ ଆମ ଶରୀର ଭିତରେ ହଜମ କରି ଶରୀର ଭିତରେ ବ୍ୟବହାର କରିବା ସେ ଖାଦ୍ୟକୁ। ତାପରେ କ'ଣ? ସେଥିରୁ ଶକ୍ତି ପାଇ ନିଜ ଶରୀରର ବୃଦ୍ଧି କରିବା ଓ ମରାମତି କରିବା। ସେଇ ଯୋଉ ଖାଦ୍ୟ ଆମେ ଖାଇଲେ, ସେଇ ଖାଦ୍ୟରୁ ଶକ୍ତି ପାଇ ଆମ ଶରୀରର ବୃଦ୍ଧି ଘଟିବା, ଆମେ ଛୋଟରୁ ବଡ଼ ହବା। ତାପରେ ମରାମତି କରିବା କ'ଣ? ଆମର କୌଣସି ଖଣ୍ଡିଆ ଖାବରା ହେଇଯିବା କି କିଛି ଜିନିଷଟା ଭାଙ୍ଗି ଯାଇଛି, ହେଇଛି, ସେ ଜାଗା ଆମର ପୁଣି ପୂର୍ବ ଅବସ୍ଥାକୁ ଫେରିବାକୁ ଆମକୁ ଟାଇମ୍ ଲାଗେ। କିନ୍ତୁ ଆମେ ସେଇଭଳିଆ ଜିନିଷ ଯଦି ଖାଉଛନ୍ତି, ଖାଦ୍ୟ ଦ୍ୱାରା ହିଁ ସବୁ କିଛି ହଉଛି। ତେଣୁ ମୁଖ୍ୟ ଜିନିଷ କ'ଣ ଏଇଟା? ଖାଦ୍ୟ। ସେଇ ଖାଦ୍ୟରୁ ଆମେ, ଖାଦ୍ୟ ଯାଇକି କେମିତି ଆମ ଶରୀର ଭିତରେ ହଜମ ହେଇ, ହଜମ ଦ୍ୱାରା ଆମ ଶରୀରର ବିକାଶ ହଉଛି, ଆମ ଶରୀରର କ୍ଷୟକ୍ଷତି ପରିପୂର୍ଣ୍ଣ ହଉଛି, ଏଇ ଯୋଉ ଟୋଟାଲ ପ୍ରକ୍ରିୟାଟା ପୋଷଣ କୁହାଯାଉଛି। ଠିକ ଅଛି, ବୁଝିଲ? ତାପରେ ଏବେ ଆସିବା ପୋଷଣର ପ୍ରକାର ଭେଦ, ମାନେ ପୋଷଣ କେତେ ପ୍ରକାରର, କ'ଣ କ'ଣ। ପୋଷଣ ସାଧାରଣତଃ ଦି ପ୍ରକାରର, ମନେ ରଖ। ଗୋଟେ ହଉଛି ସ୍ୱଭୋଜୀ, ଗୋଟେ ହଉଛି ପରଭୋଜୀ। ସ୍ୱଭୋଜୀ କ'ଣ? ସ୍ୱଭୋଜୀ ଅର୍ଥ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଅନ୍ୟ କୌଣସି ବା କାହା ଉପରେ ନିର୍ଭର କରନ୍ତି ନାହିଁ। ଯେମିତି ଦେଖ, ମଣିଷ ଗୋଟେ ସ୍ୱଭୋଜୀ ନା ପରଭୋଜୀ? ମଣିଷ ଗୋଟେ ପରଭୋଜୀ ପ୍ରାଣୀ। ମଣିଷ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନା? ପ୍ରସ୍ତୁତ ଅର୍ଥ ରୋଷେଇ କରିକି ଖାଇଦେବାଟା ନୁହେଁ। ପ୍ରସ୍ତୁତ ଅର୍ଥ ନିଜ ଖାଦ୍ୟ ପାଇଁ ଯାହା ଦରକାର, ପନିପରିବା ଦରକାର ହଉ, ମାଛ, ମାଂସ, ଅଣ୍ଡା, ଏସବୁ ଯାହା ଦରକାର, ଏସବୁ ନିଜେ ସଂଗ୍ରହ କରିପାରେ କି? ନିଜେ ତିଆରି କରିପାରୁଛି ମଣିଷ? ଅନ୍ୟ ଗୋଟେ ଗଛ ଉପରେ ନିର୍ଭର କରୁଛି କିମ୍ବା ଗୋଟିଏ ପ୍ରାଣୀ ଉପରେ ନିର୍ଭର କରୁଛି। ଠିକ ଅଛି? ତେଣୁ ମଣିଷ ହଉଛି ପରଭୋଜୀ। ସ୍ୱଭୋଜୀ କିଏ? ଗଛ। ଦେଖ, ଗଛ ଖାଦ୍ୟ ପାଇଁ ଅନ୍ୟ କାହା ଉପରେ ନିର୍ଭର କରୁଛି? କରୁନି। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି ସୂର୍ଯ୍ୟ ଆଲୋକରୁ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା। ତେଣୁ ସବୁଜ ଉଦ୍ଭିଦ ହଉଛି କିଏ? ସବୁଜ ଉଦ୍ଭିଦ ହଉଛି ସ୍ୱଭୋଜୀ, ପରଭୋଜୀ ହଉଛି ମଣିଷ। ଠିକ ଅଛି, ବୁଝିପାରିଲ? ଏବେ ପରଭୋଜୀ ବି ଚାରି ପ୍ରକାରର ଅଛି। ମୁଁ ତାକୁ ନେକ୍ସଟ କ୍ଲାସରେ ବୁଝେଇବି। ଏବେ ଏତିକି ମନେ ରଖ।